ଦୀର୍ଘ କାଳ ଧରି ଲୁଚି ରହିଥିବା ଏକ ପୁରୁଣା ରହସ୍ୟ, ପ୍ରଭୁ ଶ୍ରୀରାମଙ୍କର ଏମିତି କେଉଁ ସ୍ୱପ୍ନ ଥିଲା ଯାହା ସେ ତାଙ୍କ ଜୀବନରେ ପୂରଣ କରିପାରିଲେ ନାହିଁ? ଏବଂ କେହି ଜାଣିନଥିବା ଏହି ସ୍ୱପ୍ନକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିଜ ଅବତାରରେ କେବେ ଓ କିପରି ପୂରଣ କଲେ, କଣ ଆପଣ ଜାଣିଛନ୍ତି କି? ଚାଲନ୍ତୁ ଶ୍ରୀରାମଙ୍କ ସେହି ସ୍ୱପ୍ନ ବିଷୟରେ ଜାଣିବା। ଯେତେବେଳେ ଲଙ୍କାରେ ଯୁଦ୍ଧ ଚାଲିଥାଏ, ସେହି ସମୟରେ ମେଘନାଥ ଲକ୍ଷ୍ମଣଙ୍କୁ ଆହତ କରିଦେଇଥିଲେ। ଲକ୍ଷ୍ମଣଙ୍କ ଜୀବନ ଅତ୍ୟନ୍ତ ସଙ୍କଟରେ ଥିଲା। ସେତେବେଳେ ବୈଦ୍ୟ ସୁସେନ ପରାମର୍ଶ ଦେଲେ ଯେ ହିମାଳୟର ଦ୍ରୋଣଗିରି ପର୍ବତରୁ ସଞ୍ଜୀବନୀ ଔଷଧ ଆଣ, ତାହା ହିଁ ଲକ୍ଷ୍ମଣଙ୍କୁ ବଞ୍ଚାଇ ପାରିବ। ହନୁମାନ ସମୟ ନଷ୍ଟ ନ କରି ସିଧା ଦ୍ରୋଣଗିରିକୁ ପହଞ୍ଚିଲେ। କିନ୍ତୁ ସେଠାରେ ସଞ୍ଜୀବନୀ ଔଷଧ ଖୋଜିବା ବେଳେ ସେଠାକାର ସମସ୍ତ ଔଷଧ ଗଛ ଏକାପରି ଦେଖାଯାଉଥିଲା। କେଉଁଟା ସଠିକ ସଞ୍ଜୀବନୀ, ଏହି କଥା ବୁଝିବା ହନୁମାନଙ୍କ ଦ୍ୱାରା ଅସମ୍ଭବ ହୋଇଗଲା। ସମୟ ଅତ୍ୟନ୍ତ କମ୍ ଥିଲା, ତେଣୁ ହନୁମାନଙ୍କ ପାଖରେ ଗୋଟିଏ ମାତ୍ର ଉପାୟ ରହିଲା। ସେ ସମ୍ପୂର୍ଣ୍ଣ ପର୍ବତକୁ ଉଠାଇ ନେଇ ଚାଲିଗଲେ। ଦ୍ରୋଣଗିରି ପର୍ବତକୁ ନିଜ ବାହୁରେ ଉଠାଇ ସେ ଲଙ୍କାକୁ ପହଞ୍ଚିଲେ। ଫଳରେ ଲକ୍ଷ୍ମଣଙ୍କ ଜୀବନ ରକ୍ଷା ପାଇଲା। ଏହି ଘଟଣା ଦେଖି ଶ୍ରୀରାମ ହନୁମାନଙ୍କ ପ୍ରତି ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ତାଙ୍କ ହୃଦୟରେ ମଧ୍ୟ ଏକ ଇଚ୍ଛା ଜନ୍ମି ନେଲା ଯେ ସେ ମଧ୍ୟ କେବେ ନାହିଁ କେବେ ହନୁମାନଙ୍କ ପରି କୌଣସି ପର୍ବତକୁ ଉଠାଇ ପାରନ୍ତେ କି। କିନ୍ତୁ ଏହି ଇଚ୍ଛା ସେ ଅବତାରେ ପୂରଣ ହୋଇପାରିଲା ନାହିଁ। ତାପରେ ଯୁଗ ବଦଳିଲା। ତ୍ରେତା ଯୁଗରେ ଶ୍ରୀରାମ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭାବେ ଅବତାର ନେଲେ। ସେହି ସମୟରେ ଥରେ ବଜ୍ରମଣ୍ଡଳରେ ଇନ୍ଦ୍ରଙ୍କ କୋପରୁ ଅନେକ ବୃଷ୍ଟି, ଝଡ଼ ଓ ତୋଫାନ ଆସିଲା। ଲୋକମାନେ ହନ୍ତସନ୍ତ ହେଲେ। ବ୍ରଜବାସୀଙ୍କୁ ବଞ୍ଚାଇବା ପାଇଁ ଶ୍ରୀକୃଷ୍ଣ ନିଜ ହାତର ଛୋଟ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇଲେ ଓ ଗ୍ରାମବାସୀଙ୍କୁ ସେଠାରେ ଆଶ୍ରା ଦେଲେ। ଆଉ ଏହି ମୁହୂର୍ତ୍ତରେ ହିଁ ଶ୍ରୀରାମଙ୍କ ଅଧୁରା ସ୍ୱପ୍ନ ପୂରଣ ହୋଇଥିଲା। ହନୁମାନ ପରି ପର୍ବତ ଉଠାଇବାର ଇଚ୍ଛା ତାଙ୍କର ଶ୍ରୀକୃଷ୍ଣ ଅବତାରରେ ସଫଳ ହୋଇଥିଲା। ଏହା କେବଳ ଏକ ଦିବ୍ୟ ଲୀଳା ନୁହେଁ, ଏହା ଭକ୍ତ ଓ ଭଗବାନଙ୍କ ବିଚିତ୍ର ସମ୍ପର୍କର ଚିର ଅବଧି ଦୃଶ୍ୟ। ଏଥିରୁ ଆମେ ଜାଣିଲେ ଯେ ଭକ୍ତର ଶ୍ରଦ୍ଧା ଓ ଭଗବାନଙ୍କ ଅଦ୍ଭୁତ ଲୀଳା ଏକାଠି ହେଲେ ଅସମ୍ଭବ କାହାଣୀ ସମ୍ଭବ ହୋଇଥାଏ। ଭିଡିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ରାଧେ ରାଧେ।